ଘରକୁ ଯିବେ ନା ଦୁଇ ଜଣ ଅଛନ୍ତି ଘର। ବସନ୍ତ ସାର୍ ଆପଣ ତ ଫୋନ୍ ମାରିଥିଲେ ବସନ୍ତ ସାର୍ କଥା ହେଲି ଆଉ ହଁ ଗାଧୋଇକି ଯାଉଛି ଗାଧୋଇବାକୁ ଯାଉଛି ଗାଧୋଇ ସାରିକି ତାଙ୍କୁ ଡାକିକି ନେଇକି ଯାଉଛି ଆଉ ମୁଁ ଯିବିନି ଆଉ ତାଙ୍କୁ ପଠେଇଲେ କ'ଣ ଜ୍ଞାନ ବାବୁ ଆଉ ମୁଁ କାଲି ତା ଦିନ ଯାକ କଣ୍ଟାକ୍ଟ ନାହିଁ। ମୁଁ ଘରେ ବସିକି ଲାଇଟ୍ ବାନ୍ଧିକି ଦୋକାନକୁ ଗଲି 2ଟା ବେଳେ ହେଲା। ତାପରେ ଦୋକାନଟା ଟିକେ ପୋଛାପୋଛି କରି ମୋ ପୁଅ ତ ବିଛଣାରେ ଶୋଇକି ମୋତେ କହିଲା ବାପା ଆଜି ମୁଁ ଲାଇଟ୍ ବାନ୍ଧିବି। ଲାଇଟ୍ ସେ ପହରଦିନଠୁ ଲଗେଇଲାଣି ମୋ ନାଁରେ। ଆଉ କାଲି ଆଉ ସେ ମୋତେ ଆଉ କୌଣସି ପ୍ରକାର ଛାଡ଼ିଲାନି। ମୁଁ ସେଠୁ ତାପରେ ଲାଇଟ୍ଟା ବାନ୍ଧି ବୁନ୍ଧା ଦେଇକି ତାକୁ ରେଡ଼ି କରିଦେଇ ଗଲି। ଆଉ ପୁଣି ମୋ ସାଙ୍ଗରେ ଗଲା କାଲି ଦିନ ଯାକ ସେ ଦିୱାଲି ପାଇଁ ଯାଇଛି ଦିନ ଆଉ ଦୋକାନ ସମୟ ବି ଦେଇନାହିଁ ଏତେ। ଆଚ୍ଛା ତାପରେ ଲାଇଟ୍ ଫାଇଟ୍ ବାନ୍ଧିକି ତାପରେ ତ ଗଲି କଲେକ୍ସନ୍। ଆଉ କଲେକ୍ସନ୍ ସାରିକି ରାତି 1ଟାରେ ପହଞ୍ଚି ମୁଁ କ'ଣ ମାମୁଁ ଆଜି ଥିବେନି ନା ଆଜି କଲେକ୍ସନ୍ ତାଙ୍କ ବାରି ଅଛି କଲେକ୍ସନ୍ ରୂପାଲି ଡୁଙ୍ଗୁରା କିଏ ଦେଖା ହେଉଛି ଆପଣ ବୁଝିପାରୁନାହାନ୍ତି କି ମୁଁ ଆଉ ଅଲଗା ଲୋକଙ୍କୁ ମାଗି ପାରୁନି କି ମୁଁ ତାକୁ କ'ଣ ପାଇଁ ପ୍ରେସର କରି 5,000 ଆଣିଛି ଆଉ 5,000 ଆଣିବାକୁ ଆଉ ଆମେ କ'ଣ ବାପି ଆଉ ଅନିଲି ଆଉ ସୁବେନ୍ଦୁ 3ଟା କ'ଣ ଫଲୋଅପ୍ ଦେଇପାରିବାନି ନା ଆଜି ଆଉ ସମୟ ହେବ ଯଦି ଆମେ ତ ପ୍ଲାନ୍ ସାରିଦେଇ ପଳେଇ ଯାଆନ୍ତେ ନହେଲେ ଆଟଲିଷ୍ଟ ସୁବେନ୍ଦୁ ଦେଖା ମିଳିଯାନ୍ତା ନା ଆଜି ବସନ୍ତ ତାଙ୍କ ଦେହ ଭଲ ନାହିଁ ବୋଲି